ଭାରତୀୟ ସଂସ୍କୃତିର ଆଧାର ଶାସ୍ତ୍ର ପୁରାଣ। ପ୍ରତ୍ୟେକ ମନୁଷ୍ୟଙ୍କର ସଫଳତା ଗ୍ରହ ସହିତ ମଧ୍ୟ ଜଡ଼ିତ ହୋଇଥାଏ। କାରଣ ଗ୍ରହର ଚଳନ କାରଣରୁ ହିଁ ବ୍ୟକ୍ତିକୁ ମାନ, ଯଶ ଏବଂ ଖ୍ୟାତି ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଘରେ ରଖୁଥିବା ଜୋତାକୁ ଯଦି ଠିକ୍ ଭାବରେ ନ ରଖନ୍ତି ତେବେ କ'ଣ କ'ଣ ସମସ୍ୟା ହୋଇପାରେ ସେ ବିଷୟରେ କହିବୁ। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି ତେବେ ବର୍ତ୍ତମାନ ହିଁ କରିଦିଅନ୍ତୁ। ଜାତକରେ ଯଦି କୌଣସି ଦୋଷ ରହିଛି ଏବଂ ଶନିଙ୍କ 7.5 ଚାଲିଛି ତେବେ କାହାକୁ ନ କହି କଳା ରଙ୍ଗର ଜୋତା ଚପଲ କୌଣସି ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। କୌଣସି ମନ୍ଦିରକୁ ଯାଇ ସେହି ଜୋତାକୁ ଛାଡ଼ି ଦେଇ ଆସନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ଦୂର ହୋଇଯିବ। ଯଦି କେତେବେଳେ ମନ୍ଦିରରେ ଆପଣଙ୍କର ଜୋତା କେହି ଚୋରି କରି ନେଉଛି ତେବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ଜୀବନର ସବୁ ସମସ୍ୟା ସେହି ଜୋତା ସହିତ ଚାଲିଯିବ। ଧ୍ୟାନ ଦେବେ ଯେ ଫାଟି ଯାଇଥିବା ଜୋତା ଚପଲ କେବେ ପିନ୍ଧିବା ଉଚିତ ନୁହେଁ। ଯଦି ଏହି ଭୁଲ ଆପଣ କରନ୍ତି ତେବେ ଗ୍ରହ ଭୁଲ ଚଳନ କରିବ। ଭୁଲରେ ବି କେବେ ଘରର ଦ୍ୱାରମୁଖ ପାଖରେ ଜୋତା ଚପଲ ବାହାର କରି ରଖନ୍ତୁ ନାହିଁ, ନଚେତ୍ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବ। ଭବିଷ୍ୟ ପୁରାଣରେ ମଧ୍ୟ ଏହା ବର୍ଣ୍ଣିତ ହୋଇଛି ଯେ ପ୍ରତ୍ୟେକ ଘରର ଦ୍ୱାରରେ ମାତା ଲକ୍ଷ୍ମୀ 7 ଥର ଆସି ଛିଡ଼ା ହୁଅନ୍ତି। ଆଉ ଯଦି ଦ୍ୱାରରେ ଜୋତା ଚପଲ ଥାଏ ତେବେ ମାତା ଲକ୍ଷ୍ମୀ ଫେରିଯାଆନ୍ତି। ଏ ବିଷୟରେ ବିଷ୍ଣୁ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି ଯେ ପ୍ରତ୍ୟେକ ଘର ଦ୍ୱାରରେ ମାତା ଲକ୍ଷ୍ମୀ 7 ଥର ଆସି ଛିଡ଼ା ହୁଅନ୍ତି। ବ୍ୟୁରୋ ରିପୋର୍ଟ, ଦ ଆର୍ଥ।